ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଅଛନ୍ତି ନା? ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିଛି। ଏଇଟା କେଉଁ ଜାଗା, କେଉଁମାନେ ଜାଣିଛନ୍ତି? ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଥରେ ଦେଖିବେ, ମାନେ ରିଏଲ୍ରେ ଯାଇକି ବୁଲିକି ଆସିବେ, ଆପଣଙ୍କୁ ବାର ବାର ଯିବାକୁ ଇଚ୍ଛା ହେବ। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଆରାମ ବି ଲାଗୁଛି ସେଠି ବସିବା ପାଇଁ। ଆପଣ ଦେଖିବେ, ବହୁତ ଜିନିଷ ଶିଖିବା ପାଇଁ ତା ଭିତରେ ଅଛି, ଶିଖିପାରିବେ ଆପଣମାନେ ବହୁତ କିଛି। ତ ଏଇଟା ମହାତ୍ମା ଗାନ୍ଧୀଙ୍କ ବିଷୟରେ ବହୁତ ଜିନିଷ ସେଠି ବି ଜାଣିବାର ଅଛି, ଆଉ ବି ବହୁତ ମହାପୁରୁଷଙ୍କ ବିଷୟରେ ଜାଣିପାରିବେ ବହୁତ ଜିନିଷ ତାଙ୍କ ଜୀବନ କାଳ ବିଷୟରେ। ଆପଣ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ଜାଣିପାରିବେ, ତାପରେ ମୋତେ ଜଣେଇବେ। ତ ଏଇଟା ଭିଡ଼ିଓଟା କେଉଁ ଜାଗାର, କେଉଁମାନେ ଜାଣିପାରିବେ, କେଉଁମାନେ ଜାଣିପାରୁଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି ତ ମୋତେ ଜଣେଇବେ, ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ କହିଦେବି ଏଇଟା କେଉଁ ଜାଗା। ଆପଣ ଯାଇକି ଥରେ ବୁଲନ୍ତୁ, ଦେଖନ୍ତୁ। ହଁ, ସେଠି ନା ଆହୁରି ଗୋଟେ ବି ବଢ଼ିଆ ଜିନିଷ ଅଛି, ଲାଇବ୍ରେରୀ। ଲାଇବ୍ରେରୀକୁ ତ ଆମେ ଯାଇନୁ। ତାପରେ ସେଇଟା ହେଉଛି ନା ଫଟୋ ଉଠାଇବାକୁ ଆଲାଉ ନାହିଁ, ତ ଆମେ ସ୍କ୍ରିନ୍ ଲାଗିଥିଲା ବାହାରେ, ତ ସେଇଠୁ ଆମେ ଉଠେଇ ମାନେ ଭିଡ଼ିଓଟି ବନେଇଥିଲୁ। ଆଉ ଦେଖନ୍ତୁ, ମାନେ ସବୁ ଜିନିଷ ଯୁଦ୍ଧ ବିଷୟରେ ଦେଇଛି। ମହାତ୍ମା ଗାନ୍ଧୀଙ୍କ ଗୋଟେ ମୂର୍ତ୍ତିଟା ଦେଖନ୍ତୁ, ବହୁତ ସୁନ୍ଦର, ଏ ଯେଉଁ ବହୁତ ସୁନ୍ଦର ହେଇଛି। ଆପଣ ଥରେ ଯାଇକି ଦେଖନ୍ତୁ। ଆଉ ଏଣ୍ଟାୟାର ପୁରା ଏରିଆଟାକୁ ଆପଣ ସେଠି ଦେଖିପାରିବେ କେମିତି ହେଇଛି। ଏଇଟା ହେଉଛି ଅନୁଗୁଳ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ। ଏଇଟା ସବୁ ଜିନିଷ ସେଥିରେ ଦେଇଛି। ମନ୍ଦିର, ବହୁତ ମନ୍ଦିର ତା ଭିତରେ, ବହୁତ ସାରା ପୁରୁଣା ଜିନିଷ ସବୁ ଅଛି, ଯେମିତି ପୋଥି ଆଉ ହେଉଛି ସବୁ ପୁରୁଣା ପଇସା, ତମ୍ବା ଜିନିଷ, କାଠ ଜିନିଷ, ଅରଟ, ସବୁ ଜିନିଷ। ଧନ୍ୟବାଦ।